ଆପଣଙ୍କ ପିଲାର PPF ଆକାଉଣ୍ଟ ଅଛି କି ଏବଂ ଏବେ ଆପଣ ଏହି ଖାତାକୁ ବନ୍ଦ କରିବାକୁ ଚାହୁଁଛନ୍ତି, ତ ଆଜି ଆମେ ଆପଣଙ୍କୁ ଏହାର କିଛି ନିୟମ ବିଷୟରେ କହିବୁ। ବାସ୍ତବରେ PPF ଯୋଜନାର ଖାସ କଥା ହେଉଛି, ପିଲାମାନଙ୍କ ପାଇଁ ଖାତା ଖୋଲିବାର କୌଣସି ସର୍ବନିମ୍ନ ବୟସ ସୀମା ନାହିଁ। 18 ବର୍ଷରୁ କମ୍ ବୟସର ପିଲାଙ୍କ ମା ବାପାଙ୍କ ତତ୍ତ୍ୱାବଧାନରେ ଖାତା ଖୋଲିପାରିବ। ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ଯୋଜନା ହେଉଛି ଏକ ଲୋକପ୍ରିୟ ସଞ୍ଚୟ ଯୋଜନା, ଯେଉଁଥିରେ ନିବେଶ କରି ଆପଣ ଜବରଦସ୍ତ ରିଟର୍ଣ୍ଣ ପାଇପାରିବେ। PPF ସ୍କିମ୍ରେ ବାକି ଯୋଜନା ତୁଳନାରେ ବହୁତ ତଗଡ଼ା ରିଟର୍ଣ୍ଣ ମିଳିଥାଏ। ଏହି ଯୋଜନାର ଖାସ କଥା ହେଉଛି ଯେ ଯୋଜନା ଅଧୀନରେ ବୟସ୍କଙ୍କ ଠାରୁ ଆରମ୍ଭ କରି ପିଲାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ଖାତା ଖୋଲାଯାଇପାରିବ। PPF ଯୋଜନାରେ ପିଲାମାନଙ୍କ ପାଇଁ ଖାତା ଖୋଲିବାର କୌଣସି ସର୍ବନିମ୍ନ ବୟସ ସୀମା ନାହିଁ। 18 ବର୍ଷରୁ କମ୍ ବୟସର ପିଲାମାନଙ୍କ ମା ବାପାମାନେ ଏହି ଖାତା ଆରାମରେ ଖୋଲିପାରିବେ। ଏହି ଯୋଜନାରେ ଆପଣ 15 ବର୍ଷ ପାଇଁ ନିବେଶ କରିପାରିବେ। ଏଥିସହିତ କହି ରଖୁଛୁ ଯେ ନିବେଶ ଉପରେ 7.1% କମ୍ପାଉଣ୍ଡ ସୁଧ ହାର ମିଳିଥାଏ। ଅନେକବାର ଏହି ଆକାଉଣ୍ଟ ଖୋଲିବା ପରେ ମା ବାପାମାନେ ତାହାକୁ ବନ୍ଦ କରିଦେବାକୁ ଚାହାନ୍ତି। କହି ରଖୁଛୁ, 15 ବର୍ଷ ବୟସ ପୂର୍ବରୁ ପିଲାମାନଙ୍କ PPF ଆକାଉଣ୍ଟକୁ ବନ୍ଦ କରାଯାଇପାରିବ, କିନ୍ତୁ ଏଥିପାଇଁ କିଛି ଖାସ ସର୍ତ୍ତକୁ ମାନିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ। ପିଲାମାନଙ୍କ ଆକାଉଣ୍ଟ ଖୋଲିବାର 5 ବର୍ଷ ପରେ ଏହାକୁ ବନ୍ଦ କରାଯାଇପାରିବ। ଏଥିସହିତ ଧ୍ୟାନ ରଖନ୍ତୁ ଯେ ଆକାଉଣ୍ଟରୁ ଆଂଶିକ ଉଠାଣ ମଧ୍ୟ ବାପା ମା ମାନେ ପିଲାମାନଙ୍କ ଆବଶ୍ୟକତା ପାଇଁ ମଧ୍ୟ କରିପାରିବେ। ଯଦି ଆପଣଙ୍କ ପିଲାମାନଙ୍କ ପାଠପଢ଼ା କିମ୍ବା ଚିକିତ୍ସା ପାଇଁ ପଇସାର ଆବଶ୍ୟକ ଅଛି, ତାହେଲେ ଆପଣ ଆକାଉଣ୍ଟରୁ ଟଙ୍କା ଉଠାଇ ତାହାକୁ ବନ୍ଦ ମଧ୍ୟ କରିପାରିବେ। କିନ୍ତୁ ଧ୍ୟାନ ରଖନ୍ତୁ, ଆପଣଙ୍କୁ ପଇସାର ଆବଶ୍ୟକ କେବଳ ପିଲାମାନଙ୍କ ପାଇଁ ହିଁ ରହିଛି, ଯାହାର ପ୍ରମାଣ ଆପଣଙ୍କୁ ଦେବାକୁ ପଡ଼ିବ। ଏହି ଯୋଜନାରେ ନିବେଶ ଉପରେ ଆପଣଙ୍କୁ ଆୟକର ବିଭାଗର ଧାରା 80C ଅଧୀନରେ ବାର୍ଷିକ 1.5 ଲକ୍ଷ ଟଙ୍କା ଛାଡ଼ ମିଳିଥାଏ। PPF ଆକାଉଣ୍ଟକୁ ଆପଣ ପିଲାମାନଙ୍କ ନାମରେ କୌଣସି ଡାକଘର କିମ୍ବା ବ୍ୟାଙ୍କରେ ଖୋଲିପାରିବେ। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ବର୍ଷ ଆପଣ ସର୍ବନିମ୍ନ 500 ଟଙ୍କା ଏବଂ ସର୍ବାଧିକ 1.5 ଲକ୍ଷ ଟଙ୍କା ବାର୍ଷିକ ନିବେଶ କରିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ଭାବେ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ KNews ଓଡ଼ିଶା ସହ।